ହ୍ୟାଲୋ ପିଲାମାନେ, ତ ଆଜି ଆମେ ପଢିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ପାଠ, ପ୍ରଥମ ଅଧ୍ୟାୟ ଖାଦ୍ୟର ଉତ୍ସ। ତମ ନିତିଦିନିଆ ଜୀବନରେ ତ ତମେ ଖାଦ୍ୟ ଖାଉଛ ପିଲାମାନେ, ଖାଦ୍ୟ ଖାଉଛ। ମଣିଷ ବଞ୍ଚିବା ପାଇଁ ଖାଦ୍ୟ ଦରକାର, ଖାଦ୍ୟ ନ ଖାଇଲେ ସେ ମରିଯିବ। ତ ଚାଲ ଆଜି ଆମେ ପ୍ରଥମ ପାଠ ଷଷ୍ଠ ଶ୍ରେଣୀର ପଢିବା। ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ ହେଉଛି ଜନ୍ମ, ବୃଦ୍ଧି ଓ ବିକାଶ ପ୍ରଜନନ। ପ୍ରତ୍ୟେକ ଜୀବର ବୈଶିଷ୍ଟ୍ୟ ହେଉଛି ଜନ୍ମ, ବୃଦ୍ଧି ଓ ପ୍ରଜନନ, ବିକାଶ, ପ୍ରଜନନ ଓ ମୃତ୍ୟୁ। ଏହି ସମୟ କାର୍ଯ୍ୟ ପାଇଁ ତାହାର ଖାଦ୍ୟ ଆବଶ୍ୟକ, କାରଣ ସେ ଖାଦ୍ୟରୁ ଶକ୍ତି ପାଇଥାଏ। ସେହି ଶକ୍ତି ଦ୍ୱାରା ସେ ସମସ୍ତ କାର୍ଯ୍ୟ କରିଥାଏ। ତେଣୁ ଖାଦ୍ୟକୁ ଜୀବନ ଧାରଣର ଉତ୍ସ ବୋଲି ଧରାଯାଇଛି ଓ ଏହା ଦ୍ୱାରା ଜୀବନର ସମସ୍ତ ମୌଳିକ ଆବଶ୍ୟକତା ପୂରଣ ହୋଇଥାଏ। ତ ଦେଖ, ଖାଦ୍ୟର ଶକ୍ତି ମିଳିଥାଏ। ମଣିଷ ଜନ୍ମ ଓ ବୃଦ୍ଧି ଓ ବିକାଶ ଏବଂ ପ୍ରଜନନ ଓ ମୃତ୍ୟୁ ପର୍ଯ୍ୟନ୍ତ ସେ ଖାଦ୍ୟ ଖାଇଥାଏ। ଖାଦ୍ୟର କଣ ମିଳିଥାଏ? ଖାଦ୍ୟର ଆମକୁ ଶକ୍ତି ମିଳିଥାଏ। ସେହି ଶକ୍ତି ଦ୍ୱାରା ମଣିଷ ତାର ନିଜର ସମସ୍ତ କାର୍ଯ୍ୟ କରିଥାଏ। ତେଣୁ ଖାଦ୍ୟକୁ ଜୀବନ ଧାରଣାର ଉତ୍ସ ବୋଲି ଧରାଯାଇଥାଏ ଓ ଏହା ଦ୍ୱାରା ଜୀବନର ସମସ୍ତ ମୌଳିକ ଆବଶ୍ୟକତା ମଧ୍ୟ ପୂରଣ ହୋଇଥାଏ। ଏଠାରେ ଦେଖ, ଏଠାରେ ଖାଦ୍ୟର ପ୍ରକାର। ତୁମେ ଗତ 2 ଦିନରେ ଘରେ ଯାହା ଖାଇଛ, ନିମ୍ନ ସାରଣୀ 1.1 ଅନୁସାରେ ତୁମ ଖାତାରେ ଲେଖି ରଖ। ତୁମ ପାଇଁ ଏଟା ଟାସ୍କ ରହିଲା ପିଲାମାନେ। 1.1 2 ଦିନରେ ଖାଇଥିବା ଖାଦ୍ୟ ନାମ ଲେଖିବ। ପ୍ରଥମ ଦିନରେ ତମେ ଯାହା ଯାହା ଖାଇଥିଲ ତାହା ଲେଖିବ। ଦ୍ୱିତୀୟ ଦିନରେ ତମେ ଯାହା ଯାହା ଖାଇଥିଲ ତାହା ଲେଖିବ। ଏଠାରେ ଦେଖ, ବିଭିନ୍ନ ପ୍ରକାରର ଖାଦ୍ୟ ଦିଆଯାଇଛି, ଯେମିତିକି ଭାତ, ରୁଟି, ଡାଲି, ମାଛ, ତରକାରୀ, ଲୁଣ, କ୍ଷୀରି, ମାଂସ, ଅଣ୍ଡା ଇତ୍ୟାଦି ବିଭିନ୍ନ ଖାଦ୍ୟ। ସାରଣୀରେ ଦେଖି ଆଲୋଚନା କର, ମାନେ ତମେ ତମ ସାଙ୍ଗମାନଙ୍କ ସହ ଆଲୋଚନା କରିବ ସାରଣୀର। ତୁମେ ସବୁଦିନ ସମାନ ପ୍ରକାର ଖାଦ୍ୟ ଖାଉଛ କି? ତୁମେ ସବୁଦିନ ସମାନ ପ୍ରକାର ଖାଦ୍ୟ ଖାଉନ। ତୁମ ଶ୍ରେଣୀର ସମସ୍ତ ପିଲା ଏକା ପ୍ରକାର ଖାଦ୍ୟ ଖାଉଛନ୍ତି କି? ତୁମ ଶ୍ରେଣୀର ସମସ୍ତ ପିଲା ଏକା ପ୍ରକାର ଖାଦ୍ୟ ଖାଉଛନ୍ତି କି? ନା, ତାହା କେବେ ସମ୍ଭବ ହେଇପାରିବନି ଏକା ପ୍ରକାର ଖାଦ୍ୟ ଖାଇବା। ହଁ, ସମ୍ଭବ ହେଇପାରେ କୋଉ ଭୋଜିରେ, କୋଉ ଏମିତି ସ୍ପେଶିଆଲ ଦିନ ମାନଙ୍କରେ। ତୁମ ଶ୍ରେଣୀର ସମସ୍ତଙ୍କ ଖାଦ୍ୟ ତାଲିକାକୁ ଅନୁଧ୍ୟାନ କର। ତୁମ ଶ୍ରେଣୀର ସମସ୍ତ ଖାଦ୍ୟ ତାଲିକାକୁ ଅନୁଧ୍ୟାନ କରିବ କଲେ ଆମେ ଦେଖିବା ଯେ ସମସ୍ତେ ପ୍ରାୟତଃ ଭାତ ଖାଆନ୍ତି। ତୁମ ଘରେ ଭାତ କିପରି ରନ୍ଧାଯାଏ ତୁମେ ଲକ୍ଷ୍ୟ କରିଛ କି? ତୁମ ଘରେ ଭାତ କିପରି ରନ୍ଧାଯାଏ ତୁମେ ଦେଖିଛ କି? ଭାତ ତିଆରି କରିବା ପାଇଁ କଣ କଣ ଆବଶ୍ୟକ? ଭାତ ତିଆରି କରିବା ପାଇଁ କଣ କଣ ଆବଶ୍ୟକ କହିପାରିବ କି ପିଲାମାନେ? କମେଣ୍ଟ କର କମେଣ୍ଟ ବକ୍ସରେ। ଏଠାରେ ଦେଖ, ଖାଦ୍ୟର ଉତ୍ପାଦନ ଓ ଉତ୍ସ। ଏଠାରେ ଦେଖ, ଖାଦ୍ୟର ଉତ୍ପାଦନ ଓ ଉତ୍ସ। ତୁମେ ଦେଖିଥିବ ଭାତ ପାଇଁ ଚାଉଳ ଓ ପାଣି ଆବଶ୍ୟକ। ପାଣିରେ ଚାଉଳ ପକାଇ ରାନ୍ଧିଲେ ଭାତ ହୁଏ। ଭାତ ରାନ୍ଧିବା ପାଇଁ ଚାଉଳ ଓ ପାଣି ଓ ତାପ ଆବଶ୍ୟକ କରେ। ତୁମେ ଦେଖିଥିବ ପିଲାମାନେ, ତୁମ ଘର ମାନଙ୍କରେ ତୁମର ମା ମାନେ ଯୋଉ ଭାତ ରାନ୍ଧନ୍ତି, ଭାତ କେମିତି ରନ୍ଧାଯାଏ କହିଲ? ଭାତ ରାନ୍ଧିବା ପାଇଁ ଚାଉଳ ଓ ପାଣି ଆବଶ୍ୟକ କି ନା? ଆବଶ୍ୟକ। ପାଣିରେ ଚାଉଳ ପକାଇଲେ ଭାତ ହୁଏ। ଭାତ ରାନ୍ଧିବା ପାଇଁ ଚାଉଳ
ପାଣି ଓ ତାପ ଆବଶ୍ୟକ ହୋଇଥାଏ। ତୁମେ ଓ ତୁମ ସାଙ୍ଗମାନେ ତିଆରି କରିଥିବା ଖାଦ୍ୟ ତାଲିକାକୁ ଦେଖ। ତୁମେ ଯୋଉ ଖାଦ୍ୟ ତାଲିକା କରିଛ, ମୁଁ ଯୋଉ ଟାସ୍କ ଦେଇଥିଲି, ସେଟା ତୁମେ ଦେଖ। ସେଥିରେ ଥିବା ପ୍ରତ୍ୟେକ ଖାଦ୍ୟ ପାଇଁ କେଉଁ କେଉଁ ଉପାଦାନ ଆବଶ୍ୟକ 1.2 ଦିଆଯାଇଛି। ଉଦାହରଣକୁ ଦେଖି ଲେଖ। ମାନେ ଦେଖ, ଏଠାରେ ଯୋଉ ସାରଣୀ ଦିଆଯାଇଛି, 1.2 ଖାଦ୍ୟ ଓ ତାହା ତିଆରି କରିବା ପାଇଁ ଆବଶ୍ୟକ ଉପାଦାନ। ଖାଦ୍ୟର ନାମ, ଆବଶ୍ୟକ ଉପାଦାନ ଦିଆଯାଇଛି। ରୁଟି ତିଆରି କରିବା ପାଇଁ କଣ କଣ ଆବଶ୍ୟକ? ଅଟା, ପାଣି, ଲୁଣ ଆବଶ୍ୟକ। ସେମିତି ଡାଲମା ତିଆରି କରିବା ପାଇଁ କଣ କଣ ଆବଶ୍ୟକ? ବିଭିନ୍ନ ପରିବା, ନଡ଼ିଆ, ଡାଲି, ତେଲ, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ ଇତ୍ୟାଦି ଆବଶ୍ୟକ। ଆଉ ଏଠାରେ ଯୋଉ ଖାଲି ଜାଗା ଅଛି, ଏଠାରେ ତୁମେ ମାନେ ଲେଖିବ କଣ କଣ, ମାନେ ମୁଁ କହିବା କଥା ବୁଝିପାରୁଛ କି ନି? ଭାତ ତିଆରି କରିବା ପାଇଁ କଣ କଣ ଆବଶ୍ୟକ? ତରକାରୀ ତିଆରି କରିବା ପାଇଁ କଣ କଣ ଆବଶ୍ୟକ? ସେମିତି ତୁମେ ମାନେ ଏଇଟା ଲେଖିବ। ଏଠାରେ ଦେଖ, ପ୍ରାଣୀ ଓ ଉଦ୍ଭିଦଙ୍କ ଠାରୁ ମିଳୁଥିବା ଖାଦ୍ୟ। ଆମକୁ ପ୍ରାଣୀ ଓ ଉଦ୍ଭିଦଙ୍କ ଠାରୁ କଣ କଣ ଖାଦ୍ୟ ମିଳିଥାଏ? ତୁମେ ସାରଣୀରେ ପୂରଣ କରିସାରିବା ପରେ ଦେଖିବ ଯେ ଭିନ୍ନ ଭିନ୍ନ ଖାଦ୍ୟ ପ୍ରସ୍ତୁତି କରିବା ପାଇଁ ଆବଶ୍ୟକ ଉପାଦାନ ପାର୍ଥକ୍ୟ ଦେଖାଯାଏ। ତୁମେ ଏଇ ଯୋଉ ସାରଣୀରେ ଏଠି ପୂରଣ କଲା ପରେ ଏଠି ପୂରଣ କଲା ପରେ ଦେଖିବ ଯେ ପାର୍ଥକ୍ୟ ଦେଖିବ। ତୁମେ ପାର୍ଥକ୍ୟ ଦେଖିବ। ବର୍ତ୍ତମାନ ଦେଖିବା ତୁମେ ଲେଖିଥିବା ଉପାଦାନ ଗୁଡିକ କେଉଁଠୁ ମିଳେ। ଏବେ ଆମେ ଦେଖିବା ଯେ ତୁମେ ଯୋଉ ଉପାଦାନ ଗୁଡିକ ଲେଖିଛ, ସେଟା କେଉଁଠୁ ମିଳେ। ଏଗୁଡିକ ମଧ୍ୟରୁ କେତେକ ଉଦ୍ଭିଦଙ୍କ ଠାରୁ ମିଳିଥାଏ ଓ କେତେକ ପ୍ରାଣୀଙ୍କ ଠାରୁ ମିଳିଥାଏ। ତୁମେ ଯୋଉ ଲେଖିଛ ଉପାଦାନ, ସେଗୁଡିକ କେଉଁଠୁ ମିଳିଥାଏ? ଉଦ୍ଭିଦଙ୍କ ଠାରୁ ମିଳିଥାଏ ଓ ପ୍ରାଣୀଙ୍କ ଠାରୁ ମିଳିଥାଏ। ଆଉ କେତେକ ଉପାଦାନ କିନ୍ତୁ ପ୍ରାଣୀ ଓ ଉଦ୍ଭିଦଙ୍କ ଠାରୁ ମିଳିନଥାଏ। ଆଉ କେତେକ ଯୋଉ ଅଛି, ସେଟା ପ୍ରାଣୀଙ୍କ ଠାରୁ ମଧ୍ୟ ମିଳିନଥାଏ, ଉଦ୍ଭିଦଙ୍କ ଠାରୁ ମଧ୍ୟ ମିଳିନଥାଏ। ତୁମ ସାରଣୀରେ ଡାଲମା, ତମେ ଯୋଉ ଡାଲମା ଲେଖିଛ, ସେଟା ଉପାଦାନ ଗୁଡିକ ହେଲା ବିଭିନ୍ନ ପରିବା, ନଡ଼ିଆ, ଡାଲି, ତେଲ, ମସଲା, ଲୁଣ, ପାଣି, ପିଆଜ, ଲଙ୍କା ଓ ହଳଦୀ। ଏଗୁଡିକ ମଧ୍ୟରୁ ପାଣି ଓ ଲୁଣ ବ୍ୟତୀତ ସମସ୍ତ ଉପାଦାନ ଉଦ୍ଭିଦରୁ ମିଳିଥାଏ କି ନା? କିନ୍ତୁ ପାଣି ଓ ଲୁଣ ଆମେ ଆମର ଆବଶ୍ୟକତା ଅନୁସାରେ ଉଦ୍ଭିଦରୁ ପାଇନଥାଉ। ସେହିପରି ଅଣ୍ଡା ତରକାରୀରେ ବ୍ୟବହୃତ ଅଣ୍ଡା ପ୍ରାଣୀ ଠାରୁ ମିଳୁଥିବା ବେଳେ ତେଲ ମସଲା ଇତ୍ୟାଦି କେଉଁଠୁ ମିଳିଥାଏ? ଦେଖ, ତେଲ ମସଲା ଇତ୍ୟାଦି ଉଦ୍ଭିଦଙ୍କ ଠାରୁ ମିଳେ ନାହିଁ। ତେଲ ମସଲା ଇତ୍ୟାଦି କଣ ଉଦ୍ଭିଦ ଠାରୁ ମିଳେ? ଉଦ୍ଭିଦ ଠାରୁ ମିଳେ ନାହିଁ। କିନ୍ତୁ ପ୍ରାଣୀ ଓ ଉଦ୍ଭିଦ ଠାରୁ ଲୁଣ କିମ୍ବା ପାଣି ମିଳେ ନାହିଁ। ସରି ପିଲାମାନେ, ସରି, ଏଠାରେ ମୋର ଭୁଲ ହେଇଗଲା। ଦେଖ, ଏଠାରେ ଦେଖ, ତେଲ ଓ ମସଲା ଇତ୍ୟାଦି ଉଦ୍ଭିଦ ଠାରୁ ମିଳେ। ତେଲ ଓ ମସଲା ଉଦ୍ଭିଦ ଠାରୁ ମିଳେ, କିନ୍ତୁ ପ୍ରାଣୀ ଓ ଉଦ୍ଭିଦ ଠାରୁ ଲୁଣ କିମ୍ବା ପାଣି ମିଳେ ନାହିଁ। ପ୍ରାଣୀଙ୍କ ଠାରୁ ମଧ୍ୟ ଲୁଣ ମିଳିନଥାଏ, ଉଦ୍ଭିଦଙ୍କ ଠାରୁ ଲୁଣ ମିଳିନଥାଏ। କଣ ପ୍ରାଣୀ ଦିଏ କି ଆମକୁ ଲୁଣ? ଦେଇନଥାଏ। ଏବେ ଦେଖ, ତୁମେ ଲେଖିଥିବା ଖାଦ୍ୟ ତାଲିକାକୁ ଦେଖ। ତୁମେ ଯୋଉ ଲେଖିଛ, ସେ ଖାଦ୍ୟ ତାଲିକାକୁ ଦେଖ। ସେହି ଖାଦ୍ୟ ଗୁଡିକ ଉପାଦାନ ଗୁଡିକ କେଉଁଠାରେ ମିଳେ? ସାରଣୀ 1.3ରେ ଲେଖ। 1.3ରେ ଲେଖିବ। 1.3ରେ ଲେଖିବ।
ସାରଣୀ 1.3 ଦେଖିବା। ଏଠାରେ ସାରଣୀ 1.3 ରେ କଣ ଦିଆହେଇଛି? ବିଭିନ୍ନ ପ୍ରକାରର ଖାଦ୍ୟ ଓ ସେଗୁଡ଼ିକର ଉତ୍ସ। ବିଭିନ୍ନ ପ୍ରକାର ଖାଦ୍ୟ ଓ ସେଗୁଡ଼ିକର ଉତ୍ସ ମାନେ ଖାଦ୍ୟ କେଉଁଠାରୁ ମିଳିଥାଏ। ଏଠାରେ ଦିଆଯାଇଛି ଖାଦ୍ୟ, ଆବଶ୍ୟକ ଉପାଦାନ ଓ କେଉଁଠାରୁ ମିଳେ, ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁନଥିବା ଉପାଦାନ। ଏଠାରେ ଦେଖ ଖେଚେଡି। ଖେଚେଡି ପ୍ରସ୍ତୁତ କରିବା ପାଇଁ ଆମକୁ କଣ କଣ ଦରକାର? ଚାଉଳ, ଡାଲି, ଗୁଆ ଘିଅ, ନଡ଼ିଆ, ପରିବା, ମସଲା, ଲୁଣ, ପାଣି, ହଳଦୀ। ଦରକାର କି ନାହିଁ? ଦରକାର। ଏଠାରେ ଯୋଉ ଗୁଆ ଘିଅ ଅଛି ଦେଖିଲ, ଏ ଗୁଆ ଘିଅ କେଉଁଠୁ ମିଳିଥାଏ? ଗୁଆ ଘିଅ ଏଇଟା ପ୍ରାଣୀ ଠାରୁ ମିଳିଥାଏ। ଆଉ ଯେତେ ଅଛି ଏଠାରେ ଚାଉଳ, ଡାଲି, ନଡ଼ିଆ, ପରିବା, ମସଲା, ହଳଦୀ ଅଛି କି ନାହିଁ? ଏଠାରେ ଦେଖ ଉଦ୍ଭିଦ ଠାରୁ କଣ କଣ ମିଳିଥାଏ? ଏଠାରେ ଯୋଉ ଅଛି ଚାଉଳ, ଡାଲି, ନଡ଼ିଆ, ପରିବା, ମସଲା, ହଳଦୀ ଗୁଣ୍ଡ ମିଳିଥାଏ। ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁନଥିବା ଉପାଦାନ। ପ୍ରାଣୀ ଓ ଉଦ୍ଭିଦ ଠାରୁ ମିଳୁନଥିବା ଉପାଦାନ କଣ କଣ? ଲୁଣ ଓ ପାଣି ପ୍ରାଣୀ ଠାରୁ ମିଳିନଥାଏ କି ଉଦ୍ଭିଦ ଠାରୁ ମଧ୍ୟ ମିଳିନଥାଏ। ଆମେ ଏତେ ପର୍ଯ୍ୟନ୍ତ ପଢିଛି। ନେକ୍ସଟ ପାର୍ଟରେ ଏଠିରୁ କଣ୍ଟିନ୍ୟୁ କରିବା ଆମେ। ତୁମେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ତୁମ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିଦିଅ।